କୋଟିଏ ଟଙ୍କାର ଘର ତିଆରି କରିଛନ୍ତି, ଝିଟିପିଟିକି ମନା କରିବେ ସେଠି ପଶିବ ନାହିଁ, ମନା କରିବେ ଅସରପା ପଶିବ ନାହିଁ। ତେଣୁ ଆଜ୍ଞା, ଯେଉଁଠି ଭଲ ସେଇଠି ଖରାପ ରହିବ। ତେଣୁ ରୋଗକୁ ଡରନ୍ତୁ ନାହିଁ। ଏ ରୋଗକୁ ଡରିବା ହେଉଛି ସବୁଠୁ ବଡ଼ ରୋଗ। ଯଦି ବି କୌଣସି ରୋଗ ଆପଣଙ୍କୁ ହେଇଛି, କେବେ ବି ଡରନ୍ତୁ ନାହିଁ। Every problem has a super solution. ପ୍ରତ୍ୟେକ ପ୍ରୋବ୍ଲେମର ଗୋଟେ ସଲ୍ୟୁସନ୍ ଅଛି, ପ୍ରତ୍ୟେକ ରୋଗର ମଧ୍ୟ ଉପଚାର ଅଛି। ଏ ମୁଁ ଏ କଥା କହୁନି, ଆଜିକି 5000 ବର୍ଷ ପୂର୍ବ ତଳେ ମହର୍ଷି ଚରକ ଆକୁ ପ୍ରମାଣିତ କରିଛନ୍ତି। ଇଏ ଆଜିକାର କଥା ନୁହଁ। ଏଇ ଯେଉଁ ଆୟୁର୍ବେଦ, ଇଣ୍ଡିଆନ୍ ଆୟୁର୍ବେଦ ଆଜିକାର କଥା ନୁହଁ। ଇଏ ହଜାର ହଜାର ବର୍ଷ ନୁହଁ, ଇଏ ଶହ ଶହ ବର୍ଷ ନୁହଁ, ଇଏ ହେଉଛି 5000, 10,000 ବର୍ଷ ତଳର କଥା। ଆଉ ଏ ଯେଉଁ କଥା ଏବେ ଲେଖାଯାଇନି, ଇଏ ଆଗରୁ ଭଗବାନ ଜାଣିଥିଲେ। ଭଗବାନଙ୍କ ସୃଷ୍ଟି ହେଉଛି ବିଚିତ୍ର ସୃଷ୍ଟି। ଏଠି କାହାକୁ କେଉଁ ପ୍ରକାର ଶକ୍ତି ଦିଆଯାଏ, କେହି ଜାଣିନାହାନ୍ତି। ତ ସେତେବେଳେ ସେମାନଙ୍କୁ ଶକ୍ତି ଦିଆଯାଇଥିଲା, ସେମାନେ ଦିବ୍ୟ ଦୃଷ୍ଟି ଦେଖିପାରୁଥିଲେ ଆଗକୁ ଏତେ ବଡ଼ ସମସ୍ୟା ଆସିବ, ଘରେ ଘରେ ରୋଗ ଆସିବ। ସେ ରୋଗର ଉପଚାର ମଧ୍ୟ ସେମାନେ ଲେଖି ଯାଇଛନ୍ତି। କିନ୍ତୁ ଦୁଃଖର କଥା, ଆମେ ସେ ଉପଚାରକୁ ଫଲୋ କରିନାହାନ୍ତି, ଆମେ ସେ ଉପଚାରକୁ ପଢ଼ିନାହାନ୍ତି, ଆମେ ସେ ଉପଚାରକୁ ପ୍ରମାଣିତ ଭାବରେ ନିଜ ଉପରେ ପ୍ରୟୋଗ କରିନାହାନ୍ତି। ସେଥିପାଇଁ ଆଜି ଆମକୁ ରୋଗ ହେଇଛି। ପ୍ରତ୍ୟେକ ରୋଗର ସଲ୍ୟୁସନ୍ ଦିଆଯାଇଥିଲା ଆଜିକି 5000 ବର୍ଷ ପୂର୍ବ ତଳେ। ଆଗରୁ ଯେତେବେଳେ ଯୁଦ୍ଧ କରାଯାଉଥିଲା, ଆଗରୁ ଯେତେବେଳେ ଲୋକମାନେ ଖଣ୍ଡିଆ ଖାବରା ହେଉଥିଲେ, ସେତେବେଳେ ତ ମେଡ଼ିକାଲ ନଥିଲା। ଆଗରୁ ବେକ କଟୁଥିଲା, ଆଗରୁ ଗୋଡ଼ କଟୁଥିଲା। କୁହନ୍ତୁ, ମୋ କଥା ମୁଁ ଯାହା କହୁଛି ସତ ନା ମିଛ? ଆଗରୁ ମଧ୍ୟ ଲୋକଙ୍କ ଅପରେସନ୍ ହେଉଥିଲା। ଆଗରୁ ଯୁଦ୍ଧ ହେଉଥିଲା, ଯୁଦ୍ଧ ବେଳେ ହାତ ଗୋଡ଼ ହଣା ହେଉଥିଲା, କାହାର ମୁଣ୍ଡ ଅଧା କଟି ଯାଉଥିଲା, ତ ସେ କେମିତି ଭଲ ହେଉଥିଲା? ସେତେବେଳେ ତ ବଡ଼ ବଡ଼ ମେଡ଼ିକାଲ ନଥିଲା। ତ ଆଗରୁ ଇଏ ପଦ୍ଧତି ଥିଲା, ଆମେ ଭୁଲି ଯାଇଛନ୍ତି ବା ଆମକୁ କିଏ ଭୁଲେଇ ଦେଇଛି, ପ୍ରଥମ କଥା। ଦ୍ୱିତୀୟ କଥା, ପୁରାତନ ପ୍ରାଚୀନ ଆୟୁର୍ବେଦ, ଯାହାକି ଇଣ୍ଡିଆନ୍ ଆୟୁର୍ବେଦ, ଭାରତୀୟ ସଂସ୍କୃତି, ଭାରତୀୟ କଲଚର, ଇଣ୍ଡିଆନ୍ କଲଚର, ଇଣ୍ଡିଆନ୍ର ସବୁ କିଛି ଜିନିଷ ଥିଲା ପାୱାରଫୁଲ୍। ଏ ଦେବଭୂମି ଭାରତ, ଏଠି ସମସ୍ତେ ଗୋଟିଏ ଶ୍ଲୋକ ବୋଲନ୍ତି, ସର୍ବେ ଭବନ୍ତୁ ସୁଖିନ। ସମସ୍ତେ ସୁଖ ରହିବା ଦରକାର। ଆଉ ଏଠି ସମସ୍ତେ ଓମ୍ ଶାନ୍ତି, ଓମ୍ ଶାନ୍ତି, ସମସ୍ତଙ୍କର ଶାନ୍ତି ମଧ୍ୟ ଚିନ୍ତା କରନ୍ତି। ତେଣୁ ଏଠି କ'ଣ ହେଇଛି ନା, ଏଇ ଯେଉଁ ଇଣ୍ଡିଆନ୍ ଆୟୁର୍ବେଦ ଆଜି ବଦଳି ଯାଇଛି। ଆଜି ଆମେ ଇଣ୍ଡିଆନ୍ ଆୟୁର୍ବେଦକୁ ଛାଡ଼ିକି ବାହାରକୁ ପଳେଇ ଯାଉଛୁ। ଆମେ ସମସ୍ତେ ଭାରତୀୟ, ଭାରତୀୟ, ଭାରତୀୟ ବୋଲି କହୁଛୁ। କେହି ଭାରତୀୟ ଚଳନୀକୁ ଭଲ ପାଉନାହାନ୍ତି, କେହି ଭାରତୀୟ ଖାଦ୍ୟ ଖାଉନାହାନ୍ତି। ଖାଇଲା ବେଳେ କ'ଣ ଖାଉଛୁ ନା ପିଜା, ବର୍ଗର, କୋଲ୍ଡ ଡ୍ରିଙ୍କସ୍ ଖାଉଛୁ। ରୋଗ ହେଉଛି ଆମର, ଭାରତୀୟ ରୋଗ ହେଉନି ଆମକୁ, ସେ ବାହାର ଦେଶର ରୋଗ ହେଉଛି। ଇଏ ଗ୍ୟାଷ୍ଟ୍ରିକ୍ ଆମ ଭାରତୀୟ ରୋଗ ନୁହଁ, ଇଏ ମଧୁମେହ ଆମ ଭାରତୀୟ ରୋଗ ନୁହଁ, ଇଏ କ୍ୟାନ୍ସର ଆମ ଭାରତୀୟ ରୋଗ ନୁହଁ। ମୋ ଭାରତରେ ରୋଗ ନଥିଲା, ରୋଗ ଭଲ କରିବାର ଶକ୍ତି ଥିଲା। ଭାରତରେ ରୋଗକୁ ସମ୍ପୂର୍ଣ୍ଣ ଭାବରେ ଦମନ କରିବା ପାଇଁ ସକାଳର ଜଳଖିଆ ଏନଫ୍ ଥିଲା। ଭାରତରେ ରୋଗକୁ ଦମନ କରିବା ପାଇଁ ଆମର ଜଗନ୍ନାଥଙ୍କର ଟଙ୍କ ତୋରାଣୀ ଏନଫ୍ ଥିଲା। ଆଉ ଭାରତ ସଂସ୍କୃତିକୁ ଯେତେବେଳେ ଭୁଲିଛେ ଆମେ, ତେଣୁ ରୋଗ ଆମକୁ ସବୁଠୁ ବଡ଼ ଗିଫ୍ଟ। ମନେ ରଖନ୍ତୁ, ଆପଣ ପୋଷାକ କାହାର ପିନ୍ଧୁଛନ୍ତି ମୋର କିଛି କହିବାର ନାହିଁ। ଯଦି ଆପଣ ଭାରତୀୟ ସଂସ୍କୃତିର ଖାଦ୍ୟ ଖାଉନାହାନ୍ତି, ଯଦି ଭାରତୀୟ ଚେତନା ଭିତରେ ରହୁନାହାନ୍ତି, ଆପଣଙ୍କୁ ଡିପ୍ରେସନ୍ ହେବ, ଆପଣଙ୍କୁ ଇନସୋମେନିଆ ହେବ, ଆପଣଙ୍କୁ ନିଦ ହେବନି, ଆପଣଙ୍କୁ ସବୁ ବିରକ୍ତି ଲାଗିବ, ଆପଣମାନେ ସୁସାଇଡ଼ କରିବେ, ଆପଣଙ୍କୁ ବଡ଼ ବଡ଼ ରୋଗ ହେବ। ଭାରତୀୟ ସଂସ୍କୃତିରେ ସୁସାଇଡ଼ ନଥିଲା। ଭାରତୀୟ ସଂସ୍କୃତିର ଯେଉଁ ଉପାଦାନ ଗୁଡ଼ିକର ମନୋବଳ ଏତେ ବଢ଼ି ଯାଉଥିଲା, ବ୍ରେନ୍ ଏତେ କ୍ଲିଅର ରହୁଥିଲା, ବ୍ରେନ୍ ତ ଡିଟକ୍ସ ହେଉଥିଲା, ଯେଉଁଥିପାଇଁ କି ସେଠି କେବେ ସୁସାଇଡ଼ର ଆକ୍ଟିଭିଟି ଷ୍ଟାର୍ଟ ହେଉନଥିଲା। କିନ୍ତୁ ଦୁଃଖର କଥା, ଆଜି ଆମେ ସମସ୍ତେ ଭାରତୀୟ, ସମସ୍ତେ ଭାରତ ପ୍ରତି ଅନ୍ୟାୟ କରି ଚାଲିଛନ୍ତି। ଆଜି ଆମେ ସମସ୍ତେ ଭାରତୀୟ, ସମସ୍ତେ ଭାରତର କଲଚରକୁ ଅଣଦେଖା କରୁଛନ୍ତି। ଆଜି ଆମେ ସମସ୍ତେ ନିଜ ପିଲାଙ୍କୁ ଡାଡି ମମି ଶିଖିବା ଶିଖେଇଲେଣି, ବାପା ମା ଭୁଲିଗଲେଣି। ଆଜି ଆମ ପିଲା କେହି ଚୁଡ଼ା, କଦଳୀ, ଘିଅ, ଦହି ଏମାନେ ଖାଉନାହାନ୍ତି, କାରଣ ବାପା ଖାଉନି, ମା ଖାଉନି, ତ ଛୁଆ କେମିତି ଖାଇବ? ତ ବାପା ମାଆକୁ କ୍ୟାନ୍ସର ହେଉଛି, ଛୁଆଙ୍କୁ ବି କ୍ୟାନ୍ସର ହେବ। ତ ଯେଉଁମାନଙ୍କର ଆପଣଙ୍କର ଏଇ ଯେଉଁ ସାବଧାନତା ଅବଲମ୍ବନ କରୁନାହାନ୍ତି, ଆପଣଙ୍କ ପିଲାମାନେ ମଧ୍ୟ ଆପଣଙ୍କୁ ଫଲୋ କରୁଛନ୍ତି। ତ ଭାରତୀୟ ସଂସ୍କୃତିର ଖାଦ୍ୟ ଆପଣାନ୍ତୁ। ଆପଣ ସିନା ଘରେ ଖାଇଲେ ଛୁଆ ଆପଣଙ୍କୁ ଦେଖିକି ଖାଇବ। ଆପଣ ଖାଇବେ ପିଜା, କୁରକୁରି, ବର୍ଗର, ଲେଫ୍ଟ ହ୍ୟାଣ୍ଡରେ କୋଲ୍ଡ ଡ୍ରିଙ୍କସ୍, ରାଇଟ୍ ହ୍ୟାଣ୍ଡରେ ଚାଉମିନ୍, ଆପଣଙ୍କର ପିଲା ନିଶ୍ଚିତ ଭାବରେ ସେ ଲେଫ୍ଟ ହ୍ୟାଣ୍ଡରେ କୋଲ୍ଡ ଡ୍ରିଙ୍କସ୍, ରାଇଟ୍ ହ୍ୟାଣ୍ଡ ଚାଉମିନ୍ ଖାଇବ। ଥଣ୍ଡା ଗରମ, ଗରମ ଥଣ୍ଡା ଖାଇଲେ ଆପଣଙ୍କୁ ବଡ଼ ରୋଗ ହୁଏ। ତେଣୁ ଥଣ୍ଡା ସହିତ ଗରମ ଖାଇବାର କଲଚର ଆମର ଇଣ୍ଡିଆ ନଥିଲା। ଆମ ଇଣ୍ଡିଆରେ ଆଇଦର ଥଣ୍ଡା ଥିଲା, ନହେଲେ ଗରମ ଥିଲା ନା। ମନେ ରଖନ୍ତୁ, ସବୁଠୁ ବଡ଼ ହେଉଛି ଜଗନ୍ନାଥଙ୍କ ସଂସ୍କୃତି, ଆମ ଠାକୁରଙ୍କର ସଂସ୍କୃତି, ଆମ ଠାକୁରଙ୍କର ଖାଦ୍ୟ। ଆମ ଠାକୁର କେତେବେଳେ ଉଠନ୍ତି, ଆମେ ସେତେବେଳେ ଉଠନ୍ତି ନାହିଁ। ଆମ ଠାକୁର କ'ଣ ଖାଆନ୍ତି, ଆମେ ଖାଆନ୍ତି ନାହିଁ। ଆମ ଠାକୁର କେତେବେଳେ କ'ଣ ପିନ୍ଧନ୍ତି, ଆମେ ପିନ୍ଧନ୍ତିନି। ଆମେ କ'ଣ ପିନ୍ଧିଲେ ନା ଜିନ୍ସ ପ୍ୟାଣ୍ଟ, ଟି ସାର୍ଟ ପିନ୍ଧିଲେ। ଆମ ଠାକୁର କ'ଣ ପିନ୍ଧିଲେ ନା ଧୋତି ଚାଦର ପିନ୍ଧିଲେ। ଇଣ୍ଡିଆର କ୍ଲାଇମେଟ୍ ଅନୁସାରେ ଖାଦ୍ୟ, ଇଣ୍ଡିଆର କ୍ଲାଇମେଟ୍ ଅନୁସାରେ ରୋଗ। ଆପଣମାନେ କ'ଣ କଲେ? ରହିଲେ ଇଣ୍ଡିଆରେ, କିନ୍ତୁ କ୍ଲାଇମେଟ୍ର ବ୍ୟବହାର କଲେ କାହାର ନା London, Japan, Germany, Korea, Singapore, Bangkok, Hong Kong, ଏମାନଙ୍କର ୟୁଜ୍ କଲେ। ତେଣୁ କ୍ଲାଇମେଟ୍ ଅନୁସାରେ ଆପଣଙ୍କ ଚିନ୍ତାଧାରା, କ୍ଲାଇମେଟ୍ ଅନୁସାରେ ପୋଷାକ, କ୍ଲାଇମେଟ୍ ଅନୁସାରେ ଖାଦ୍ୟ। ଆପଣମାନେ ମାନୁନାହାନ୍ତି, ତେଣୁ ଏ ପରିସ୍ଥିତି ଆସି ସୃଷ୍ଟି ହେଉଛି। ତେଣୁ ମୁଁ ସମସ୍ତଙ୍କୁ ଅନୁରୋଧ କରିବି, ମୋର ଓଡ଼ିଶାବାସୀ, ବିଶ୍ୱବାସୀ, ଭାରତବାସୀ, ଆମେ ସମସ୍ତେ ଭାରତୀୟ ନିରୋଗ ସଂସ୍କୃତିର ପିଲା। ଆମେ ସମସ୍ତେ ଭାରତୀୟ, ନିରୋଗ ଭାରତର ସ୍ରଷ୍ଟା ଆମେ। ଆମେ ଚାହିଁଲେ ପୁଣି ଇଣ୍ଡିଆନ୍ ଆୟୁର୍ବେଦ ଫେରିବ। ଆମେ ଚାହିଁଲେ ଘରେ ଘରେ ପୁଣି ଇଣ୍ଡିଆନ୍ ଆୟୁର୍ବେଦ ସ୍ଥାନ ପାଇବ। ପ୍ରତ୍ୟେକ ପିଲାଙ୍କୁ ଏ ଶିକ୍ଷା ମିଳିବା ଦରକାର। ପ୍ରତ୍ୟେକ ବୟସ୍କ ଲୋକମାନେ ଇଣ୍ଡିଆନ୍ ଆୟୁର୍ବେଦ ବିଷୟରେ ଜାଣିବା ଦରକାର। ପ୍ରତ୍ୟେକ ମା ମାନେ ଇଣ୍ଡିଆନ୍ ଆୟୁର୍ବେଦ ବିଷୟରେ ଜାଣିବା ଦରକାର। ପ୍ରତ୍ୟେକ ଷ୍ଟୁଡେଣ୍ଟ ମାନେ ଇଣ୍ଡିଆନ୍ ଆୟୁର୍ବେଦ ବିଷୟରେ ଜାଣିବା ଦରକାର। ଆପଣ ଜାଣିଲେ ଆପଣ ବଞ୍ଚି ରହିବେ। ଆପଣ ନ ଜାଣିଲେ ଆପଣ ବହୁତ ଜଲ୍ଦି ହରିଓಂ ତତ୍ସତ୍ ଆଜ୍ଞା, ସ୍ୱର୍ଗଦ୍ୱାରରେ ପହଞ୍ଚିଯିବେ। ତେଣୁ ଆପଣ ଯଦି ବଞ୍ଚିବାକୁ ଚାହୁଁଛନ୍ତି, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି, ଯଦି ଆପଣ କିଛି ସୁସ୍ଥ ଜୀବନ ଯାପନ କରିବାକୁ ଚାହୁଁଛନ୍ତି, ତାହେଲେ ଇଣ୍ଡିଆନ୍ ଆୟୁର୍ବେଦକୁ ବୁଝିଯାଆନ୍ତୁ, ଭାରତୀୟ ସଂସ୍କୃତିକୁ ବୁଝିଯାଆନ୍ତୁ, ଭାରତୀୟ ଖାଦ୍ୟକୁ ବୁଝିଯାଆନ୍ତୁ, ଭାରତୀୟ ପରମ୍ପରାକୁ ବୁଝିଯାଆନ୍ତୁ, ଭାରତୀୟ ଚାଲିଚଳନକୁ ବୁଝିଯାଆନ୍ତୁ। ନଚେତ୍ ଆପଣ ଏ ଦୁନିଆରେ ରହିବା ପାଇଁ ଲାୟକ ହେବେ ନାହିଁ। ସମସ୍ତଙ୍କୁ ଅନୁରୋଧ କରିବି ଯେ ଆମ ଇଣ୍ଡିଆନ୍ ଆୟୁର୍ବେଦ ବିଷୟରେ ଜାଣନ୍ତୁ, ବୁଝନ୍ତୁ ଏବଂ ତାକୁ ନିଜ ଜୀବନରେ ସାମିଲ କରନ୍ତୁ।